କେସ୍ ନମ୍ବର 92 ଡେଟେଡ୍ 15/3/2023ରେ ଗୋଟେ 457 380ରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଜିଏସ୍ଟି ଯେଉଁ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ସେ ଘରେ ନଥିଲା ବେଳେ ରାତିରେ କିଛି ଦୁର୍ବୃତ୍ତ ତାଙ୍କର ଘର ତାଲା ଭାଙ୍ଗି ଚୋରି କରିକି ନେଇଥିଲେ ସୁନା ରୂପା, 10 ଭରି ସୁନା ରୂପା, ଏମିତିଆକି ଗୋଟେ ଅଭିଯୋଗ କରିଥିଲେ। ତାକୁ କେନ୍ଦ୍ର କରି ଆମର ତାଙ୍କ ଅଭିଯୋଗ କ୍ରମେ ଆମର ନିକିରାଇ ପିଏସ୍ କେସ୍ ନମ୍ବର 92 ଡେଟେଡ୍ 15/3 23 ଅଣ୍ଡର ସେକ୍ସନ୍ 457 380ରେ ଆଇପିସି ହେଇଥିଲା। ଆଇପିସିରେ କେସ୍ ରୁଜୁ ହେଇଥିଲା ଏବଂ ତାର ତଦନ୍ତ ଚାଲିଥିଲା ଏବଂ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଏବଂ ଆଇଆଇସି ଆଉ ଅନ୍ୟ ଷ୍ଟାଫ୍ ଗୋଟେ ସ୍କ୍ୱାଡ୍ ହେଇକି ତାର ତଦନ୍ତ ଚାଲିଥିଲା। ତା ଭିତରେ ପରବର୍ତ୍ତୀ ସମୟରେ ଗୋଟେ କେସ୍ ହେଲା, ନିକିରାଇ ଥାନା କେସ୍ ନମ୍ବର 241 ଡେଟେଡ୍ 27, 27/8/2023ରେ ଗୋଟେ ଆଉ ଗୋଟେ କେସ୍। ସେମିତିଆ ଦିନରେ ଏ ଚୋରି କରିଥିଲେ। ଆମର ଦିନରେ କିଛି ଦୁର୍ବୃତ୍ତ ତାଙ୍କର ଯେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଚାକିରି କରିବାକୁ ପଳେଇଗଲେ, ତାଙ୍କୁ 10ଟାରୁ 12ଟା ଭିତରେ ସେମାନଙ୍କ ଆବସେନ୍ସର ସୁଯୋଗ ନେଇକି ସେମାନେ ଗୋଟେ କେସ୍ କରିଥିଲେ। ସେଇ 454 380ରେ ଗୋଟେ କେସ୍ ହେଇଥିଲା। ତାଙ୍କର ବି ସୁନା ରୂପା ଏମିତିଆ ଗୁଡ଼ାଏ ଚୋରି ହେଇଥିଲା, ସେ ଗୋଟେ ଅଭିଯୋଗରେ ହେଇଥିଲା। ତାପରେ ରାଜକନିକା କେସ୍ ନମ୍ବର 241। ଏଇଟା ହେଉଛି 380ରେ ହେଇଥିଲା। ଏଇଟା ରାତିରେ ଗୋଟେ ଏ ଯେଉଁ ରିପେୟାରିଂ ସପ୍, ସାଇକେଲ ରିପେୟାରିଂ ଷ୍ଟୋରରୁ ଏମାନେ ଚୋରି କରିଥିଲେ। ଚୋରି କରିବା ସମୟରେ ତାଙ୍କର ଗୋଟେ କ'ଣ ଯେ ଗୋଟେ ମୋବାଇଲଟା ଛାଡ଼ି ଯାଇଥିଲେ ଚୋରଙ୍କର। ତାକୁ ଆମେ ତଦନ୍ତ ପରିସରକୁ ନେଇକି ଭେରିଫାଇ କଲା ପରେ କିଛି ଗୋଟେ ଗ୍ରୁପର ନାଁ ମିଳିଲା। ଚୋରମାନଙ୍କର ଯେଉଁ କିଛି ଯେଉଁ ସମ୍ପୃକ୍ତି ଥିବା ମିଳିଲା। ତାକୁ କେନ୍ଦ୍ର କରି ଆମେ ବିଭିନ୍ନ ଗୋଟେ ବାପି ବାବୁନା ଦାସ ଅପର ନୋଳସାହିକୁ ଉଠେଇଥିଲୁ। ଆମେ ତାକୁ ଧରିଲା ପରେ ସିଏ ବି ତାଙ୍କର ଯେଉଁ ଏଣ୍ଟାୟାର ଯେଉଁ ଗ୍ୟାଙ୍ଗର ନାଁ ସବୁ କହିଥିଲା ଏବଂ ତାକୁ ବେସ୍ କରିକି କାହା କାହା ପାଖେ ସେମାନେ ସୁନା ଜିନିଷ ଆଉ ରୂପା ଜିନିଷ ଚୋରି ଜିନିଷ ଦେଉଥିଲେ, ଡିସ୍ପୋଜାଲ୍ କରୁଥିଲେ ଏବଂ ବିକୁଥିଲେ, ତା ନାମ ବି କହିଥିଲା। ସେଇ ଅନୁସାରେ ଆମେ ତିନି ଜଣ ରିସିଭରଙ୍କର ନାଁ ଉଠେଇଲୁ ଏବଂ ଏଇ ଯେଉଁ ଆପଣଙ୍କର ସିଜ୍ ଜିନିଷ ଗୁଡ଼ାକ ତାଙ୍କଠାରୁ ରିକଭରି ହେଇଛି, ରିସିଭରମାନଙ୍କ ଠାରୁ। ତାପରେ ପୁରେ ଜଣା ଗଲା ଯେ ଏମାନେ ରାଜନଗର ଥାନାର, ଏଇ ଗ୍ୟାଙ୍ଗଟା ରାଜନଗର ଥାନାର କେସ୍ ନମ୍ବର 597/23ରେ ଯେଉଁ ଘର ଓନରକୁ ବାନ୍ଧିକି ରାତି 10ଟାରେ ତାଙ୍କର ସୁନା ରୂପା ବହୁତ, 10 ଭରି ସୁନା, ଏମିତିଆ ବହୁତ ସୁନା ଅଳଙ୍କାର ଚୋରି କରିଥିଲେ ବୋଲି ସେମାନେ ମାନିଲେ। ଏବଂ ସେ କେସ୍ ଆମର ଏସ୍ପିଙ୍କ ଡାଇରେକ୍ଟର ତତ୍ତ୍ୱାବଧାନରେ ଏବେ ତାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ କିଛି କ୍ରିମିନାଲ ସେ କେସ୍ରେ ବି ଧରା ହେଇଛନ୍ତି ଏବଂ ଆଉ ଚାଲିଛି ସେ ତଦନ୍ତ। ଏଇ ଚାରିଟା କେସ୍ରେ ଆମେ ଏଇ ଗୋଷ୍ଠୀରେ ଗୋଟେ ଗୋଷ୍ଠୀ କେବଳ କରୁଥିଲେ ଏବଂ ସମସ୍ତେ ଏମାନେ କେଳା ସମ୍ପ୍ରଦାୟର। ଏମାନେ କ'ଣ କରନ୍ତି, ଆଗେ ପ୍ରଥମେ ସେ ଯେଉଁ ଘରେ କିଏ ନଥିବେ, ତାକୁ ଆଗେ ସେମାନେ ନିଜେ ସର୍ଭେ କଲା ଭଳିଆ ବା ରେକି କରନ୍ତି। ରେକି କରିକି ତାପରେ ରାତିରେ କିଛି ଦିନ ପରେ ସେ ଘରକୁ ସେମାନେ ଟାର୍ଗେଟ୍ କରିକି ଚୋରି କରନ୍ତି। ଏବଂ ସେମାନେ ସ୍ତ୍ରୀ ଲୋକ ବି ତା ଭିତରେ ସମ୍ପୃକ୍ତ ରହନ୍ତି। ସେମାନେ ଭିକ ମାଗିବା ନାଁରେ ଆସିକି ଆଗେ ଘର ଓନର କ'ଣ କରୁଛି, କ'ଣ ନାହିଁ, କେଉଁଠିକି ଯାଉଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, ସେ ବି ତଥ୍ୟ ନିଅନ୍ତି। ଦିନରେ ବି ସେମାନେ ଏଇ ଗୋଷ୍ଠୀଟା ଆସନ୍ତି। ଗୋଟେ ଅଟୋ, ସେମାନଙ୍କୁ ଅଟୋ ବ୍ୟବହାର କରନ୍ତି। ଅଟୋରେ ସମସ୍ତେ ଆସନ୍ତି ଦିନରେ ଓ ରାତିରେ। କିଛି ଦୂରରୁ, କିଲେ 2 କିଲୋମିଟର ଦୂରରୁ ସେମାନଙ୍କୁ ଅଟୋ ଛାଡ଼ି ଦେଇକି ପଳେଇଯାଏ। ଏମାନେ ଚୋରି କରିକି ସେ ଅଟୋକୁ ପୁଣି ଡାକିଲା ପରେ ସେ ଆସିକି ସେଥିରେ ଯାଆନ୍ତି। ସେ ଅଟୋ ଡ୍ରାଇଭର ବି ଧରା ହେଇଛି ଏବଂ ଅଟୋ ସିଜ୍ ହେଇଛି। ଏଇସବୁ ବିଭିନ୍ନ ଆମର ଆମ ଅଞ୍ଚଳରେ ନିକିରାଇ ପ୍ଲସ୍ ଆମର ରାଜନଗର, ପଟ୍ଟାମୁଣ୍ଡେଇ, ଏଇ ଅଞ୍ଚଳରେ ସେମାନେ ଚୋରି କରନ୍ତି। 10 ଜଣ, ତାଙ୍କର ଗ୍ୟାଙ୍ଗର ସଂଖ୍ୟା ହେଉଛନ୍ତି 8ରୁ 10 ଜଣ ଏବଂ ବିଭିନ୍ନ ସମୟରେ କରୁଛନ୍ତି। ଏଇ ଯେଉଁ ସବୁ ମାନିଛନ୍ତି ଏବଂ ରିକଭରି ଯେଉଁ ଯେଉଁମାନଙ୍କୁ ବିକିଥିଲେ ତାଙ୍କଠାରୁ ରିକଭରି ହେଇଛି ଏବଂ ଆମର ସେ ରିସିଭରମାନଙ୍କୁ ବି ଧରା ହେଇଛି। ତିନି ଜଣ ରିସିଭର ଧରା ହେଇଛନ୍ତି। ଚୋରିରେ ସମ୍ପୃକ୍ତ ନଅ ଜଣ। 10 ଜଣ ହେଉଛି ଅଟୋ ଡ୍ରାଇଭର। 10 ନମ୍ବରଟା ହେଉଛି ଅଟୋ ଡ୍ରାଇଭର। ଆଉ 11, 12, 13 ହେଉଛନ୍ତି ଏମାନେ ରିସିଭର। ତାଙ୍କର ଗ୍ୟାଙ୍ଗର ସଂଖ୍ୟା ହେଉଛନ୍ତି ନଅ ଜଣ। ଆମର ଏଠି ଚୋର ଭିତରୁ ଜଣେ ଧରା ହେଇଛି, ବୁବୁନା ଦାସ ବେଲେ। ବର୍ତ୍ତମାନ ଯୋଉମାନଙ୍କୁ ନେଇକି ପ୍ରେସମିଟ୍ କରାଯାଉଛି ଯେ ଏଇମାନେ ଚୋରିରେ ସମ୍ପୃକ୍ତ ବା ଚୋର, ସେମାନଙ୍କ ଭିତରୁ ବର୍ତ୍ତମାନ କେତେ ଜଣ ଅଛନ୍ତି? ଜଣେ ଧରା ହେଇଛି, ବୁବୁନା ଦାସ। ଏ ଯୋଉ ନଅ ଜଣ? ଏମାନେ ଆମର ଏ କେସ୍ରେ ଧରା ହେଇନାହାନ୍ତି, ଅନ୍ୟ କେସ୍ରେ ଧରା ହେଇଛନ୍ତି କିଛି। ଜଣେ ଚୋର ଧରା ହେଇଛି ବା ବୁବୁନା ଦାସ, ଆଉ ଆଉ ତିନି ଜଣ ରିସିଭର, ପାଞ୍ଚ ଜଣ ଆମର ଧରା ହେଇଛନ୍ତି। ଅନ୍ୟମାନେ ଫେରାର ଅଛନ୍ତି। ଅନ୍ୟ କେସ୍ରେ ଆମର ଚାଲିଛି ତଦନ୍ତ ଏବଂ କିଛି ପଟ୍ଟାମୁଣ୍ଡାଇରୁ 5 ଜଣ, ଆଉ 2 ଜଣ ଅଛନ୍ତି, ଏମାନେ କଣ ଧରା ହେଇଛନ୍ତି ନା ଧରା ହେଇଛନ୍ତି? ଆମର ରାଜନଗର ରାଜ ହେଇନାହାନ୍ତି, ପୁଣି ସବସିକ୍ୱେଣ୍ଟ ଚାଲିଛି ଆଉ। ଚାଲିଛି, ତଦନ୍ତ ଚାଲିଛି ତାଙ୍କର। ବୁବୁନା ଇଏ ବୁବୁନ, ଆପଣ ଶୁଣନ୍ତୁ, ବୁବୁନା ଦାସ ହେଉଛନ୍ତି ଯିଏକି ମେନ୍ କ୍ରିମିନାଲ। ସିଏ ଧରା ପଡ଼ିଲା ପରେ ଅନ୍ୟ ନାଁ ଗୁଡ଼ାକ ସିଏ ପ୍ରକାଶ କରିଛି। ଆମ ତା ସେଇମାନଙ୍କୁ ଧରିବା ପାଇଁ ଆମର ଯେଉଁ ବି ଚେଷ୍ଟା ଚାଲିଛି ଏବଂ ଶୀଘ୍ର ଧରା ହେବେ ସେମାନେ। ଆଉ ଯେଉଁ ଗୋଟେ ଅଟୋ ଡ୍ରାଇଭର ମନୋଜ ମଲ୍ଲିକ, ଯିଏ ଅଟୋରେ ନେବା ଆଣିବା କରିକି ଚୋରିରେ ସାହାଯ୍ୟ କରେ, ସିଏ ବି ଆରେଷ୍ଟ ହେଇଛି। ଆଉ ଏଠି ତିନି ଜଣ ରିସିଭର ବି ଧରା ହେଇଛନ୍ତି। ସାର୍, ଏଇ ଘଟଣାରେ କିଛି ରୋମାଞ୍ଚକର ଅଛି କି? ଧରିବା ପାଇଁ ସେମାନଙ୍କୁ କିଛି ବେଶ ବଦଳାଇବାକୁ ଆପଣଙ୍କୁ ପଡ଼ିଲା, କିଛି ପ୍ଲାନ୍ କରିବାକୁ ପଡ଼ିଲା ଘରୁ ଧରିବା ପାଇଁ, ନା ସିଧାସଳଖ ଭାବରେ ଘରୁ? ନାଇଁ ନାଇଁ ନାଇଁ, ଆମର ବିଭିନ୍ନ ସମୟରେ ବିଭିନ୍ନ ବେଶରେ ରହନ୍ତି ଲୋକ, ସେଟିଂ ହେଇକି ବିଭିନ୍ନ ସିଭିଲ୍ ଡ୍ରେସ୍ରେ ରହିକି, କିଏ ଲୁଙ୍ଗି ପିନ୍ଧିକି ଏମିତି ହେଇକି ଧରିବାକୁ। କାହିଁକିନା ଏଇ ଯେଉଁ କେଳା କମ୍ୟୁନିଟି କ୍ରିମିନାଲ ବହୁତ ଚାଲାକ କ୍ରିମିନାଲ, ତାଙ୍କୁ ଧରିବା ସହଜ କଥା ନୁହଁ। ତେଣୁ ଆମର ବେଶ ବଦଳା ହେଇକି ଏଇ କେସ୍ରେ କ'ଣ ପ୍ଲାନ୍ କରାଯାଇଥିଲା? ଆମର ସବୁ ବିଭିନ୍ନ ହାଫ୍ ପ୍ୟାଣ୍ଟ, ଲୁଙ୍ଗି ଏସବୁ ପିନ୍ଧିକି ବି ଧରା ହେଇଛି। ଜଣେ ହେଉଛନ୍ତି ସୁରେନ୍ଦ୍ର ସାହୁ, ଇନ୍ଦୁପୁର। ଇଏ ସାର୍ କଣ କରନ୍ତି? ଇଏ ସିଏ ଯେଉଁ ଚୋରମାନେ ଯେଉଁ ଚୋରି କରିକି ଆଣନ୍ତି, ୟାଙ୍କୁ ଡାଇରେକ୍ଟ ବିକନ୍ତି। ଇଏ ପ୍ରାୟ ସେମାନେ ଚୋର କହିବା ଅନୁସାରେ ଏମାନେ ରେଗୁଲାର ତାଙ୍କୁ ଦିଅନ୍ତି, ଗୋଟେ ଥରର ନୁହଁ ଘଟଣା, ଇଏ ବହୁତ ଥର ସେମାନଙ୍କୁ ଦେଇଛନ୍ତି। ଏମାନେ ଚୋରି ମାଲ ବୋଲି ଜାଣିଛନ୍ତି ନା ଏମିତି? ନିଶ୍ଚିତ ଜାଣିଛନ୍ତି। ମାନେ ଏଇ ଯେଉଁ ଲୋକଙ୍କର ବେଶଭୂଷା, ତାଙ୍କର ଷ୍ଟାଣ୍ଡାର୍ଡ଼ରୁ କେମିତି ଜଣାପଡ଼ିବ ଏତେ ସୁନାର ଅଳଙ୍କାର ସେମାନେ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି? ଏମାନେ ଭେରିଫାଇ କରିକି ରଖିବା କଥା। ସେ ସବୁ ଯାହା ରିସିଭର ମାନଙ୍କୁ, ତିନି ଜଣ ରିସିଭରଙ୍କ ଠାରୁ ଏ ସବୁ ଏହାର ମୂଲ୍ୟ ପାଖାପାଖି କେତେ ହବ? ତଥାପି 3-4 ଲକ୍ଷରୁ କମ୍ ହେବନି। ସାର୍, ବୁବୁନା ଦାସ ମାନେ ଅନ୍ୟ କେସ୍ ଯେମିତି ରାଜନଗର, ଆଉ କୋଉଠି? ଏବଂ ବିଭିନ୍ନ ଜାଗାରେ ତାର ସମ୍ପୃକ୍ତି ଅଛି। ଏମାନେ ପ୍ରଫେସନାଲ। ଧରା ପଡ଼ିବା ଭିତରେ କାଲି ତାର ଧରା ପଡ଼ିବାରେ ଅନ୍ୟ ଜାଗାରେ କ'ଣ ଅଛି, ଆମର ତାର ଚାଲିଛି ବୁବୁନା ଦାସ। ଖୋଳତାଡ଼। ବୁବୁନା ଦାସ ହଉଛି ମୁଖ୍ୟ। ମୁଖ୍ୟ। ଆଚ୍ଛା ସାର୍, ଏ କ୍ୟାସ୍ ସେ ଦଳର କେତେ ଜଣ ସଦସ୍ୟ? 10 ଜଣ? 9 ଜଣ ଅଛନ୍ତି, 9 ଜଣ। ଇନକ୍ଲୁଡ଼ିଂ ଲେଡି। ତାଙ୍କର ସ୍ତ୍ରୀମାନେ ବି ଏଥିରେ ସହଯୋଗ କରନ୍ତି। ସାର୍, ଏ ସ୍ତ୍ରୀ ଲୋକମାନେ ଆଦେହରେ ମେନସନ୍ ନାହିଁ। ବାଗାନ ଦାସ। କେମିତି ସାର୍ ଏ ଯୋଜନା କରିକି ବାଗାନ କରନ୍ତି? ସେମାନେ ଯୋଜନା କରନ୍ତି, ଆଗେ ଦେଖନ୍ତି କେଉଁ ଜାଗାଟେ। ତାଙ୍କର ପୁରୁଷ ଲୋକମାନେ ଆଗେ ମୋଟର ସାଇକେଲରେ ରେକି କରନ୍ତି, କେଉଁ ଜାଗାରେ ଦିନରୁ ଅଧିକା ଘର ବନ୍ଦ ରହିଲା। ବନ୍ଦ ହେଲା ପରେ ସେ ଜାଣି ଦିଅନ୍ତି ଯେ ଏଇଟା ଦିନେ, 2 ଦିନ, 3 ଦିନ ମୋଟର ସାଇକେଲ ଦିନରେ ସର୍ଭେ କରନ୍ତି, ରାତିରେ ବି ଦେଖନ୍ତି ଏଇଟା ବନ୍ଦ ଅଛି। ତାପରେ ଆସିକି ସେମାନେ କରନ୍ତି। ଦିନରେ ବି କରନ୍ତି, ଦିନରେ ପଚାରନ୍ତି ତମେ କେତେବେଳେ କେଉଁଠି ଚାକିରି କରୁଛ, କେତେବେଳେ ଯାଅ, କେତେବେଳେ ଆସ, ସେ ସବୁ ଡାଟା ନେଇକି ତାପରେ ସେମାନେ ଅପରେସନ୍ କରନ୍ତି, ଚୋରି କରନ୍ତି। ତାଲା ଭାଙ୍ଗିକି, ତାଙ୍କର ଯେଉଁ ୱେପନ୍ ଅଛି, ଯେଉଁ ତାଲା ଭାଙ୍ଗିକି ମେନ୍ କିମ୍ବା ବ୍ୟାକ୍ ସାଇଡ଼୍ରୁ ପଶି ପଶି ସାର୍, କରନ୍ତି। 9 ଜଣ ଚୋରଙ୍କ ନାଁ ରହିଛି, ତ ମୁଖ୍ୟ ହେଉଛନ୍ତି ବୁବୁନା ଦାସ। ବୁବୁନା ଦାସ। ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ କୋଉଠି ନେଇକି ସୁନା ବିକନ୍ତି? ଏଇ ତିନି ଜଣଙ୍କ, ଏଇ ଯେଉଁ ତିନି ଜଣଙ୍କ ପାଖକୁ ସେମାନେ ବିକନ୍ତି। ସମସ୍ତେ ଗୋଟାଏ ଜାଗାରେ ନେଇକି ବିକନ୍ତି? ନାଇଁ, ସେ ବିଭିନ୍ନ ଜାଗାରେ ଆସିକି ବିଭିନ୍ନ ଲୋକ, ତାଙ୍କର ଯେଉଁ ଗ୍ୟାଙ୍ଗର ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକି ବି ଦିଅନ୍ତି। ନାଇଁ, ବୁବୁନା ଦାସ ଯିଏ ଧରା ହେଲେ ସେ ଏଇ ଗ୍ରୁପରେ ବିକନ୍ତି ବୋଲି ଜଣାପଡୁଛି। ହଁ। ତ ଅନ୍ୟମାନେ ଯୋଉ ଅଛନ୍ତି, ସେମାନେ ବୁବୁନା ଦାସ ମାଧ୍ୟମରେ ବିକନ୍ତି ନା ନିଜ ଅନ୍ୟ କୋଉଠି ନେଇକି ବିକନ୍ତି? ନାଇଁ, ଏ ଗ୍ୟାଙ୍ଗର ବୁବୁନା ଦାସ ହେଉଛି ମୁଖ୍ୟ। ସିଏ ଆଣିକି ବିକେ ବି ୟାଙ୍କ ମାନଙ୍କ ପାଇଁ। ଲୋକାଲ ଲୋକଟା ତ, ତେଣୁ ତେଣୁ ଲୋକାଲ। ଆଉ 2 ଜଣ ଘରକୁ? ଆଉ ଆଉ କ'ଣ, ଆଉ କ'ଣ, ସେମାନେ ଚିହ୍ନିଛନ୍ତି ବି, ୟାଙ୍କ ସମସ୍ତେ ଚିହ୍ନିଛନ୍ତି ଏମାନଙ୍କୁ। ଜଣେ ଲୋକ ଆସେନି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସନ୍ତି, କାହିଁକିନା ଡାଉଟ୍ ତାଙ୍କର, କାଳେ କିଏ ସବୁ ଜାଗା ପଇସା ନେଇଯାଉଥିବ। ଏଇ ମହିଳା ଧରା ହେଇଛନ୍ତି? ମହିଳା ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଟେ ହେଉଛି କ୍ୟାସ୍ଟା କୋଉଠୁ ଆସିଲା ସାର୍? କ୍ୟାଶଟା କ୍ୟାଶଟା। ବୁବୁନା। ବୁବୁନା ଦାସ ଗୋଟେ ଗାଡ଼ି କିଣିଛି, ତାର ଏଇ ଚୋରି ପଇସାରୁ କିସ୍ତି ପଇସା ଦେଇଛି ବୋଲି ମାନିଛି, 2ଟା କିସ୍ତି ଦେଇଛି। ପଲସର ବାଇକ୍, ପଲସର। ଆଉ 2ଟା ହେଉଛି ଆପଣ ସୁରେନ୍ଦ୍ର ସାହୁ ପରେ ବାବାଜୀ ଚରଣ ସାହୁ। ଅଟୋ ଜବତ ହେଇଛି। ଅଟୋ, ଅଟୋ ଦେବ। ୟାଙ୍କର ବି ଇନ୍ଦୁପୁର। ଗୋଟେ ଅଟୋ ସିଜ୍ ଯାଇଛି, ଗୋଟେ ବାଇକ୍ ସିଜ୍ ଯାଇଛି। ଏ ବୁବୁନାର ଗୋଟେ ବାଇକ୍ ନୂଆ କିଣିଥିଲା, ଯେଉଁ ଚୋରି ପଇସାରୁ ସେ କିସ୍ତି ଭରୁଛି ବୋଲେ ବି କହିଛି। ନାଇଁ, କର ଏ ଯେଉଁ ଚାବି, ଯେଉଁ ଘରର ଚାବି ଫ୍ରଣ୍ଟ ବ୍ୟାକ୍ ଯେଉଁ ଅଛି, ସେଇଟାକୁ ଭାଙ୍ଗି ପଶନ୍ତି ସେମାନେ। ସେମିତି କିଛି ଜିନିଷ ସିଜ୍ ହେଇନି ସେମାନଙ୍କ? କିଛି ନିଅନ୍ତିନି, ଖାଲି ସେମିତି ଯାଆନ୍ତି? ନାଇଁ ନାଇଁ, ସେମାନଙ୍କ ଠାରୁ ଏଇ ଲୁହା ଶାବଳ ଫାବଳ ଏମାନେ ଚୋରି କରନ୍ତି। ଆଉ ୟାଙ୍କଠୁ କିଛି ଖାଲି ଶାବଳ ସିଜ୍ ହେଇଛି ଛୋଟ। ନା ସାର୍, ଅଦର ଆକ୍ୟୁଜ୍ ଯେଉଁ ଫେରାର ଅଛନ୍ତି ତାଙ୍କ ଯେଉଁମାନେ ଫେରାର ଅଛି ତାଙ୍କ ପାଖରେ ଅଛି ବୋଲେ କହୁଛନ୍ତି। ମନୋଜ ମନୋଜ ମଲ୍ଲିକ ହଉଛି ଅଟୋ ଡ୍ରାଇଭର। ମନୋଜ କୁମାର ମଲ୍ଲିକ ହେଉଛି ଅଟୋ ଡ୍ରାଇଭର। ପ୍ରଦୀପ କୁମାର ମଲ୍ଲିକ ନୀଳ ସାହି। ନୋଳ ସାହି, ନୋଳ ସାହି। ନୀଳ ସାହି। ସେ କଣ? ଚୋରି ଜିନିଷ। ପ୍ରଦୀପ କୁମାର ମଲ୍ଲିକ ଏଇ ଇଏ ବି ରିସିଭର ତା ଘର ପାଖ। ଇଏ ତାକୁ ଯାହା ଆଣେ, ଯେଉଁ ଚୋରି ଜିନିଷ, ତା ଭାଉଜ ମାଧ୍ୟମରେ ତାକୁ ବିକେ ବିକେ। ଏଇ ଯୋଉ ରିସିଭର କହୁଛନ୍ତି, ଯୋଉମାନେ ଚୋରି ସାମଗ୍ରୀ ଯୋଉଠୁ ଉଦ୍ଧାର ହେଲା, ସେମାନେ କଣ ତାଙ୍କର ଚୋରି ପ୍ରଦୀପ କୁମାର ମଲ୍ଲିକ ଠାରୁ ବ୍ୟବସାୟ ନା ଘରୋଇ ଭାବରେ? ଏଇଟା ସରିଯାଉ। ସୁନାର ଏଇଟା ଚଳିଆ ଦୋକାନ। ଆରେଷ୍ଟ ଅଫ୍ ଫରୱାର୍ଡ଼ ପ୍ରଦୀପର କୋଉଠି ଅଛି? ସେ ସୁନା ଅଳଙ୍କାର କ'ଣ କ'ଣ ଦେଲ? ହଁ। ତିନିଟା ଚେନ୍, ଗୋଟେ ତିନିଟା ଚେନ୍, ଗୋଟେ ପାଉଁଜି। ଗୋଟେ ପାଉଁଜି ଆଉ କାନଫୁଲ, ପେଣ୍ଡି ଯେଉଁ କହନ୍ତି। ଏଇ ଆଗରେ ଅଛି ସେଗୁଡ଼ାକ। ରୂପା ପଟି ଗୋଟେ। ସେ ତାଙ୍କ ସ୍ତ୍ରୀ ଗୋଟେ ଆପଣଙ୍କ ଭିତରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରେ ପଶିକିରି ଜୋର ଜବରଦସ୍ତ ଘରେ ଭିତରୁ କିଛି ଜିନିଷ ଅଣାଯାଇଛି ବୋଲି ଆପଣଙ୍କ ପାଖରେ ଅଭିଯୋଗ ହେଇଛି ଯେ ସୁନା ଚେନ୍ 2ଟା, ଗୋଟେ ସୁନା ହାର, ରୂପା ପଟି 5ଟା, ଏମିତି ଅନେକ ଜିନିଷ ତାଙ୍କ ଘରୁ ଆସିଛି। ତାର କିଛି ହିସାବ ଅଛି କି? ବାବୁନା ଦମୟନ୍ତୀ ମଲ୍ଲିକ ଯେ ହଁ, ଶୁଣନ୍ତୁ ଶୁଣନ୍ତୁ, ବାବୁନା ଦାସ କହିବା ଅନୁସାରେ ତାଙ୍କ ସ୍ତ୍ରୀକି ସେ ଦେଇଥିଲେ, ଯେଉଁ ଜିନିଷ କହିଥିଲେ ସେଇଗୁଡ଼ାକ ସିଜେଇଛି। ସାର୍, ଯୋଉ ଜିନିଷ ସିଜ୍ ହେଇଛି ସେ ତାର ବିଲ୍ ସବମିଟ୍ କରିବେ, ଆପଣ କିଛି ହବ କି? ତାପରେ ଦେଖାଯିବ। ଇନଭେଷ୍ଟିଗେସନ୍ ଭିତରେ ସେ ବିଲ୍ ସବମିଟ୍ କଲେ କି ତାର ଭେରିଫାଇ କରାଯିବ, ସେ ଅନୁସାରେ ଦେଖାହେବ। କାହିଁକିନା ଏ ଯେଉଁ ଚୋରି ଜିନିଷ ଯେତିକି ଅଛି ତାଙ୍କ ଘରେ ତ ଥିଲା, ତା ଭିତରେ ଯିଏ ଯଦି ବିଲ୍ ଯେଉଁଟା ଅଥେଣ୍ଟିକେଟ୍ ପ୍ରୁଭ୍ ହେଲା, ଆମେ ତାକୁ ବିଚାର କରିବୁ, ନେବୁ। ସାର୍, ଏଇ ଯୋଉ ମୋଟା ମୋଟା